ଶିମିଳିପାଳ ଅଞ୍ଚଳରୁ ସମ୍ବର ମାଂସ ଜବତ ସହ ଜଣକୁ ଅଟକ ରଖିଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ କରଞ୍ଜିଆ ବନଖଣ୍ଡର ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ବନ୍ୟଜନ୍ତୁ ବିଭାଗ ଓ ବନ ବିଭାଗ ମିଳିତ ଭାବେ ଚଢ଼ାଉ କରି ଶିମିଳିପାଳ ଅଭୟାରଣ୍ୟ ଭିତରୁ ସମ୍ବର ଶିକାର କରି ମାଂସ ଭାଗବଣ୍ଟା କରାଯାଉଥିବା ବେଳେ ବନ ବିଭାଗ ଜଣେ ଶିକାରୀକୁ ଧରିବାରେ ସଫଳ ହୋଇଥିଲେ। ତେବେ ଅଟକ ଥିବା ଶିକାରୀ ଜଣକ ହେଉଛନ୍ତି କେଶଡିହା ପଞ୍ଚାୟତ ଅନ୍ତର୍ଗତ ଚିରୁପଦା ଗ୍ରାମର ରବି ଖୁଣ୍ଟିଆ, ଯାହାକି କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଏସ୍ଟିଆର୍ର ରେଞ୍ଜର ଦୁର୍ଗାଚରଣ ବାସ୍କେ, ଡେପୁଟି ରେଞ୍ଜର ଅଚ୍ୟୁତ ନନ୍ଦ ଦାସ, ଫରେଷ୍ଟ ଗାର୍ଡ ଭବାନୀ ବେହେରା ଓ ଅନ୍ୟ କର୍ମଚାରୀମାନେ ଚଢ଼ାଉ କରି ଚିରୁପଦା ଗ୍ରାମର ରବି ଖୁଣ୍ଟିଆଙ୍କ ନିକଟରୁ 7 କେଜି ସମ୍ବର ମାଂସ ସହ ତାକୁ ଧରିଥିଲେ। ପରେ ଶିକାରୀ ଜଣକୁ ଅଟକ ରଖାଯାଇ ଏହି ଘଟଣାରେ ଆଉ କେତେଜଣ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ କରୁଛନ୍ତି ବନ ବିଭାଗ। ରାସ୍ତା ବେଳେ ଆମେ ଗୋଟେ ଖବର ପାଇଲୁ, କିଛି ସମ୍ବର ମାଂସ ଚିରୁପଦା ଗାଁର ଗୋଟେ ଲୋକ ଧରିକି ଆସୁଅଛି। ଖବର ପାଇବା ସାଙ୍ଗେ ସାଙ୍ଗେ ମୁଁ ଡିଓଫ ଶ୍ରୀକାନ୍ତ ରାୟଙ୍କୁ ଜଣାଇଲି। ଶ୍ରୀକାନ୍ତ ରାୟଙ୍କ ଡିଓଫ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ଏବଂ ଆମର ଯେଉଁ ଟେରିଟୋରିଆଲ ଷ୍ଟାଫ୍ ଅଛନ୍ତି କେସିଡ଼ିଆ ସେକ୍ସନ୍ର, ମୋ ସହିତ ସେମାନେ ସବୁ ଗଲେ ଯାଇ ସେ ଯେଉଁ ଆମର କେଷ୍ଟିଆ ଯେଉଁ ଗାଁକୁ ଆମେ ଗଲାବେଳୁ ଗୋଟେ ଲୋକ ପାଖରେ ଗୋଟେ ଗାଁ ପାଖରେ ଗୋଟେ ଲୋକ ପାଖରେ କିଛି ମାଂସ ଦେଖିଲୁ। ସେ ମାଂସକୁ ଦେଖିକି ଆମେ ସାଙ୍ଗେ ସାଙ୍ଗେ ତାକୁ ଅଟକେଇକି ପଚାରିଲୁ, ପଚାରିକି ସେ ମାଂସ ସହିତ ତାକୁ ସିଜ୍ କଲୁ ଏବଂ ତାକୁ ରେଞ୍ଜ ଅଫିସରେ ଆଣିକି ଇଣ୍ଟରୋଗେସନ୍ ପାଇଁ ଫର୍ଦର ଇଣ୍ଟରୋଗେସନ୍ ପାଇଁ ରଖିଲୁ। ଆଗକୁ ଯାହା ତଦନ୍ତ ଜାରି ରହିବ। ଏଥିରେ ସାର୍ ଆଉ କେତେ ଇନଭଲ୍ଭ ଥିଲା ଭଳିଆ ସାର୍ ଲାଗୁଛି? ଏଥିରେ ନିହାତି କିଛି ଲୋକ ଇନଭଲ୍ଭ ଥିବେ, ଯେହେତୁ ସମ୍ବର ମରିଛି ଏବଂ ତାର ତଦନ୍ତ ଜାରି ରହିଛି। ତଦନ୍ତ ସରିଲା ପରେ ମୁଁ ଆପଣଙ୍କୁ ଏ ବିଷୟରେ ଜଣେଇବି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚ୍ଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ।